ତଦନ୍ତଟା ଆମେ ଜାଣିପାରୁଛେ ଯେ ସମସ୍ତେ ଗଣମାଧ୍ୟମରେ ନ୍ୟୁଜ୍ ସବୁ ଦେଖି ଗଜପତି ଜିଲ୍ଲାବାସୀ ସମସ୍ତେ ଜାଣିସାରିଲେଣି ଯେ ତଦନ୍ତ ଠିକ୍ ରହୁନି, କାହିଁକିନା ଆଜି ପର୍ଯ୍ୟନ୍ତ ଯିଏ ଆକ୍ଚୁଆଲି ଦୋଷୀ ତାକୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇନି। ଆଉ ଜଣକୁ ଆରେଷ୍ଟ କଲା ପରେ ହିଁ ତଦନ୍ତ ଆଗକୁ ଯାଏ, କିନ୍ତୁ ଏ କେସ୍ରେ କୌଣସି ଦୋଷୀକୁ ଆରେଷ୍ଟ କରାଯାଇନି କି କଷ୍ଟଡି ନିଆଯାଇନି, ତଦନ୍ତ ପକ୍ଷରେ କେମିତି ଆଗକୁ ଯିବ। 17 ତାରିଖରେ ଆୟୋଗ ମିଶିଥିଲୁ, ଆମେ ଦାବିପତ୍ର ଗୋଟେ ଦେଇଥିଲୁ ଆମ ତରଫରୁ ଯେ 11:00 ଆପଣ ତଦନ୍ତ କରିବେ ବୋଲି ଆମେ ସେ ଏଙ୍ଗେଲ ମଧ୍ୟ ଲେଖି ଦେଇଥିଲୁ ଯେ ଆଜି ପର୍ଯ୍ୟନ୍ତ ସେ ପ୍ରକାର ବି ହେଉନି। ତାପରେ ଆଉ ଗୋଟେ କଥା, ଦୁଃଖର ବିଷୟ, ଗଜପତି ଜିଲ୍ଲାରେ ଦୀର୍ଘ ଦିନ ଭିତରେ ଆମେ ଦେଖିପାରୁଛୁ ଯେ ବହୁତ ଅଘଟଣ ଘଟିଛି, କିନ୍ତୁ ପୋଲିସ ଆଇନରେ କୌଣସି କ୍ଷେତ୍ରରେ ସକ୍ସେସ୍ ହେଇନାହାନ୍ତି। କାହିଁକି ସକ୍ସେସ୍ ହେଉନାହାନ୍ତି, ପ୍ରଶାସନର କ'ଣ ଭୁଲ ରହୁଛି ନା ପୋଲିସର କ'ଣ ଭୁଲ ରହୁଛି କିଛି ବୁଝିପାରୁନାହାନ୍ତି ଆମର ଗଜପତିବାସୀ। ଏଇ ଜିନିଷଟାକୁ ସମସ୍ତ ମନରେ ପ୍ରଶ୍ନ ନ ହେଉ ସେଥିପାଇଁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ ଏବଂ ପୋଲିସଙ୍କୁ ଯେ ଠିକ୍ ଦିଗରେ ତଦନ୍ତ କରିକି ସୌମ୍ୟରଞ୍ଜନ ମହାପାତ୍ରଙ୍କ ପରିବାରକୁ ନ୍ୟାୟ ଦେଇ ଯେଉଁ ଦୀର୍ଘ ଦିନରୁ ଯେଉଁ ଅନ୍ସକ୍ସେସ୍ ରହିବା କ୍ଷେତ୍ରଟାକୁ ଲିଭାଇ ପାରିବେ। ଏସ୍ପି ମହୋଦୟ ଯେଉଁ କ୍ଲିନ୍ ଚିଟ୍ ଯେଉଁ କହିଲେ, ସେ କ୍ଲିନ୍ ଚିଟ୍ରେ ଆମେ ବହୁତ ଦୁଃଖିତ, କାରଣ ସେ କ୍ଲିନ୍ ଚିଟ୍ ସେ ପାର୍ଟିରେ କହିଦେଲେ କିନ୍ତୁ କୌଣସି ଡକ୍ୟୁମେଣ୍ଟରି ମିଡ଼ିଆ ପାଖରେ ଦେଇପାରିଲେନି। ପରେ ଆମେ ପରେ ଆଉ ଥରେ ଶୁଣିବାକୁ ପାଇଲୁ ମିଡ଼ିଆ ମାଧ୍ୟମରେ ଯେଉଁ କ୍ଲିନ୍ ଚିଟ୍ ଦେଇଥିଲେ ତା ନାହିଁ, ବର୍ତ୍ତମାନ ତଦନ୍ତ ଚାଲିଛି, ତାଙ୍କ ଭିତରେ କୌଣସି ତାଳମେଳ ରହୁନି, ତାହା ପ୍ରଥମ କଥା। ଦ୍ୱିତୀୟ କଥା, ଯିଏକି ଆଇଓ ଅଛନ୍ତି ସିଏ କହୁଛନ୍ତି ତଦନ୍ତ ଚାଲିଛି, ଇଆଡ଼େ ଏସ୍ପି କହୁଛନ୍ତି କ୍ଲିନ୍ ଚିଟ୍, ମାନେ ଆଉ ଆଇନ ଭିତରେ ମଧ୍ୟ ତାଳମେଳ ରହୁନି। ଯେଉଁ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ତା ଦେଖିଲେ, ଦେଖିଲା ବେଳକୁ ତା ଯାହା କରିଛନ୍ତି, କ୍ରାଇମ୍ ବ୍ରାଞ୍ଚ ହେଲା ବେଳକୁ ତା ପୁରା ବଦଳି ଯାଇଛି। ତାପରେ ଯେଉଁ ଚାବିକାଠିଟି ପୋଲିସ ପ୍ରଶାସନ ପୋଲିସ ପାଖରେ ରହିବା କଥା, ସେ ଚାବିକାଠିଟି ତାଙ୍କର ଯିଏକି ଏକୁଜୁଡ଼ି ତାଙ୍କ ପାଖରେ ରଖିଥିଲେ, ତା ପୁରା ଆମେ ମୋର ଇଏରେ ମୁଁ ଯାହା ଜାଣିବାକୁ ପାଉଛି ଏଇଟାକୁ ପୁରା ଦବାଇ ଦେବାକୁ ପୋଲିସ ଚାହୁଁଛି କ'ଣ, ଆମେ ତ ଯାହାକି କ୍ଲିଅର ଜଣାପଡ଼ୁଛି। ତାପରେ ଦ୍ୱିତୀୟ କଥା, ଯେଉଁ ଏସ୍ପି ମହୋଦୟ ଯେଉଁ କହିଲେ, ଯେଉଁ ଗୁରାଣ୍ଡି ୱାଇସି ମମତା ପଣ୍ଡାକୁ ଆମେ କୌଣସି ଲିଖିତ ଆକାରରେ ଡାକିନୁ କି କୌଣସି ଅଫିସିଆଲ ହିସାବରେ ଆମେ ଡାକିନୁ, ଯାହାକି ଆମେ ସମ୍ବାଦ ସୂତ୍ରରୁ ପାଇଥିଲୁ। ବର୍ତ୍ତମାନ କାଲି ଯେଉଁ କ୍ଲିନ୍ ଚିଟ୍ ଦେଲା ବେଳକୁ କହିଲେ ଯେ ଏସ୍ପି କହିଲେ ମମତା ପଣ୍ଡାଙ୍କୁ ବିଦ୍ୟାଭାରତୀଙ୍କର ମା' ଫୋନ୍ କରିକି ଜଣାଇଥିଲେ, ଯେହେତୁ ବିଦ୍ୟାଭାରତୀର ମା' ଫୋନ୍ କରି ଜଣାଇବାରୁ ସିଏ ଏଠିକି ଆସିଥିଲେ, ତାଙ୍କେ କୌଣସି ଏନ୍କ୍ୱାରୀରେ ଥିଲେ ଏଠିକି ଆସିଥିଲେ ବୋଲି କହିଲେ। ଏସ୍ପି ଯାହା କହିଲେ ଭଲ କଥାଟି କହିଛନ୍ତି, ମୁଁ ସେଟାକୁ ମନା କରୁନି। ଯେଉଁ ଆସିଥିଲେ ତାଙ୍କର ସରାଉଣ୍ଡିଙ୍ଗ, ତାଙ୍କର ଯେଉଁ ଗୁରାଣ୍ଡି ଥିବା କଥା, ତାଙ୍କେ ଯେଉଁ ପାରଳାଖେମୁଣ୍ଡି ପୋଲିସ ଷ୍ଟେସନ ଅଣ୍ଡରକୁ ଯେଉଁ ଆସିଲେ, ତାଙ୍କେ ତ ଅନ୍ତତଃ କୌଣସି ତାଙ୍କ ଉଚ୍ଚ ପଦାଧିକାରୀ ଅଫିସରକୁ ଫୋନ୍ କରିକି ଜଣାଇଥିଲେ, ସେ ଜିନିଷଟି ଏସ୍ପି ମହୋଦୟ ଆମକୁ ମିଡ଼ିଆ ମାଧ୍ୟମରେ କହିନାହାନ୍ତି। ପର କଥା, ସେ ଯେଉଁ ଆସିଲେ ବିଦ୍ୟାଭାରତୀ, ଯେତେବେଳେ ବିଦ୍ୟାଭାରତୀଙ୍କୁ ପଚାରିଲେ ମଧ୍ୟ ସେ ଲେଖାରେ ଆମର ଭାଉଜ ହେବ ବୋଲି କହିଲେ, ଯଦି ବିଦ୍ୟାଭାରତୀର ବାପାଙ୍କୁ ପଚାରିଲେ ସିଏ ଆମର କୌଣସି ରିଲେସନ୍ ନାହିଁ ବୋଲି କହିଲେ। ପରେ ବିଦ୍ୟାଭାରତୀ ତ ଡାଇରେକ୍ଟ ମମତା ପଣ୍ଡାଙ୍କୁ ଫୋନ୍ କରିଥାନ୍ତେ, ବିଦ୍ୟାଭାରତୀ ତାଙ୍କ ମାଆକୁ କାହିଁକି ଫୋନ୍ କଲେ, ତା ମାଆ କାହିଁକି ମମତା ପଣ୍ଡାଙ୍କୁ ଫୋନ୍ କଲେ, ସେ ବିଷୟରେ ମଧ୍ୟ ଏବେ ସେଟା ଚର୍ଚ୍ଚାର ବିଷୟ ପାଲଟିଛି ଆମର ଜିଲ୍ଲାରେ, ସହର ପୁରା ରାଜ୍ୟରେ। କାରଣ ବିଦ୍ୟାଭାରତୀ ଯଦି ଆଇନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ଥାଇପାରେ, ମଣିଷର ମନର ଉଙ୍କି ଉଠୁଛି କେମିତି, ବିଦ୍ୟାଭାରତୀ ଯଦି ମମତା ପଣ୍ଡାକୁ ଯଦି ଫୋନ୍ କରିଥାନ୍ତେ, ମମତା ପଣ୍ଡା ବିଦ୍ୟାଭାରତୀ ଡିଏଫ୍ଓ ତିନି ଜଣର କାଲ୍ ରେକର୍ଡ଼ର ଯାଞ୍ଚ ହେଇପାରିଥାନ୍ତା। ବର୍ତ୍ତମାନ ମମତା ପଣ୍ଡାକୁ ତାଙ୍କ ମାଆ କଲେ, ଯେହେତୁ ମମତା ପଣ୍ଡାଙ୍କର କାଲ୍ ରେକର୍ଡ଼ ଆଉ ମୋବାଇଲର କାଲ୍ ରେକର୍ଡ଼ ପଦକୁ ଆସିଲାନି, ଯେହେତୁ ଏ ଜିନିଷରେ ମମତା ପଣ୍ଡାଙ୍କର ତାଙ୍କ ମାଆଙ୍କର କାଲ୍ ରେକର୍ଡ଼ ମଧ୍ୟ ଯାଞ୍ଚ କରିବାକୁ ପଡ଼ିବ। କାରଣ ମମତା ପଣ୍ଡାକୁ ତାଙ୍କ ମାଆ, ମୋ ଝିଅ କ'ଣ ଭୁଲ କରିଛି ନା କ'ଣ ଏମିତି ଇନ୍ସିଡେଣ୍ଟ ହେଇଛି, କ'ଣ ସେ ତାଙ୍କର ଫୋନ୍ରେ କଥା ହେଇଛନ୍ତି, ତା ମଧ୍ୟ ପଦାକୁ ପର୍ଦ୍ଦାଫାସ କରିବାକୁ ପଡ଼ିବ।